ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେଇମାନେ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହା ଫଳରେ ଆପଣମାନେ ଆମ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିପାରିବେ। ଆଜିର ନ୍ୟୁଜ୍ଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ସେମାନଙ୍କ ସୂଚନା ପାଇଁ ସେମାନଙ୍କୁ କହିବାକୁ ଚାହୁଁଛୁ ଯେ ପିଏମ୍ ସ୍କଲାରସିପ୍ ଅନଲାଇନରେ ରେଜିଷ୍ଟ୍ରେସନ କଲେ 20,000 ଟଙ୍କା ବାର୍ଷିକ ଆର୍ଥିକ ସହାୟତା ପାଇବେ, ଯାହା ମାଧ୍ୟମରେ ସେମାନେ ପାଠପଢ଼ା ଜାରି ରଖିବେ ଏବଂ ସେମାନଙ୍କ ଅଧ୍ୟୟନ ସହିତ ଜଡ଼ିତ ଖର୍ଚ୍ଚ ମଧ୍ୟ ପୂରଣ କରିପାରିବେ। ଏଥିପାଇଁ ସେମାନଙ୍କୁ କାହା ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ହେଲେ ଏହି ପିଏମ୍ ସ୍କଲାରସିପ୍ ଅନଲାଇନରେ ରେଜିଷ୍ଟ୍ରେସନ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା ଆବଶ୍ୟକ, ଯାହା ବିଷୟରେ ଆମେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଇବୁ। ଆସନ୍ତୁ ଜାଣିବା ଆପଣ କିପରି ରେଜିଷ୍ଟ୍ରେସନ କରିବେ। ଆପଣ କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ ଜାଣିଥିବେ ଯେ କଲେଜ ଓ ବିଶ୍ୱବିଦ୍ୟାଳୟ ପଢ଼ିବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ବାର୍ଷିକ ଅନେକ ଦେୟ ଦେବାକୁ ପଡ଼ିଥାଏ। କିନ୍ତୁ ସରକାର ଏଭଳି ବ୍ୟବସ୍ଥା କରିଛନ୍ତି ଯେ ସେମାନେ ସହଜରେ ସେମାନଙ୍କ ଫିସ୍ଟିକୁ ସମୟରେ ଦେଇପାରିବେ। ଏଥିପାଇଁ ପ୍ରଧାନମନ୍ତ୍ରୀ ସ୍କଲାରସିପ୍ ଯୋଜନା ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କର ବାର୍ଷିକ କଲେଜ ଫି ପାଇଁ ଏହି ଛାତ୍ରବୃତ୍ତି ବ୍ୟବହାର କରିପାରିବେ। ତେବେ ଏହି ପିଏମ୍ ସ୍କଲାରସିପ୍ ଯୋଜନାରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ ନୁହେଁ। ଏଥିପାଇଁ କେବଳ କିଛି ପ୍ରତିଯୋଗୀ ଅଛନ୍ତି, ଯେଉଁମାନଙ୍କୁ ଏହି ସୁଯୋଗ ମିଳିପାରିବ। ଏହି ଛାତ୍ରବୃତ୍ତି ବିଶେଷ ଭାବରେ ଅନ୍ୟ ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପିଡବ୍ଲ୍ୟୁଡି ପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଲବ୍ଧ। ଏହି ପିଏମ୍ ସ୍କଲାରସିପ୍ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ। ଛାତ୍ରଛାତ୍ରୀମାନଙ୍କୁ ଏହା ସହିତ ଜଡ଼ିତ ଯୋଗ୍ୟତା ନିୟମଗୁଡ଼ିକୁ ପୂରଣ କରିବାକୁ ପଡ଼ିବ। କେବଳ ସେତେବେଳେ ସେମାନଙ୍କର ଏହାର ଲାଭ ପାଇପାରିବେ। ବର୍ତ୍ତମାନ ଏଠାରେ ଆମେ ଏହା ସହିତ ଜଡ଼ିତ ଯୋଗ୍ୟତା ନିୟମ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଏ ଛାତ୍ରବୃତ୍ତିଟିକୁ ଲାଭ ପାଇପାରିବେ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଏହି ସ୍କିମ୍ ଦ୍ୱାରା ପ୍ରଦାନ କରାଯାଇଥିବା ଆର୍ଥିକ ସହାୟତା ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏହି ସମସ୍ତ ଯୋଗ୍ୟତା ନିୟମ ପୂରଣ କରିବାକୁ ହେବ। କେବଳ ସେତେବେଳେ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିପାଇଁ ଆବଶ୍ୟକ ହେଉଛି, ଏହି ଯୋଜନା ପାଇଁ କେବଳ ଭାରତର ନାଗରିକ ହେବା ପାଇଁ ଆବଶ୍ୟକ। ଆବେଦନକାରୀ ପରିବାର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ନ ହେବା ଉଚିତ। ଛାତ୍ରଛାତ୍ରୀମାନେ ସେମାନଙ୍କ ପୂର୍ବ ଶ୍ରେଣୀରେ ଫଳାଫଳ 60% ମାର୍କ ହାସଲ କରିଥିବା ଆବଶ୍ୟକ। ଆପଣ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି ହୋଇନଥିବେ ଏବଂ ଆବେଦନକାରୀ ନିଶ୍ଚିତ ଭାବରେ ଏକ ସରକାରୀ କଲେଜ କିମ୍ବା ବିଶ୍ୱବିଦ୍ୟାଳୟରେ ଆଡ଼ମିସନ ନେଇଥିବା ନିହାତି ଆବଶ୍ୟକ।